ବିଜେଡ଼ି ଗୋଟେ ତାର ଲାଇଫ୍ ସ୍ପେନ୍ ବହୁତ ଛୋଟ କହିଥିଲି, ଦୀର୍ଘାୟୁ ନୁହେଁ, ବହୁତ କମ୍ ଦିନ ଭିତରେ ବିଜେଡ଼ି ସରିଯିବ, ସେ କଥା କହିଥିଲି। ତ ଭାଙ୍ଗିଯିବ ପାର୍ଟିଟା, ପାର୍ଟିଟା ଭାଙ୍ଗିଯିବ ବୋଲି ଲୋକମାନେ ଆଇବେ, ଲୋକମାନଙ୍କୁ ନମୁ। ଅଣ କଂଗ୍ରେସ ରାଜନୀତିରେ ଆମେ ଆଉ ଗୋଟେ ଅଣ କଂଗ୍ରେସ ପାର୍ଟି ଯଦି ଭାଙ୍ଗବ ବୋଲେ ତାକୁ ତ ଗ୍ରହଣ କରମୁ ଆମେ, ଆସିବେ ସେମାନେ ନିଶ୍ଚୟ ଆଇବେ, ଆଇବା ତାଙ୍କର ପାଖରେ ରାସ୍ତା ନାହିଁ, ନିଶ୍ଚୟ ଚେଷ୍ଟା କରିବେ। ତାଙ୍କର ପାର୍ଟି ତ ଗଲାଣି ନା, ପାର୍ଟି ଗଲାଣି ଆଉ ବେଶୀ ଦିନ, ତାର ମୁଁ ତ କହିଲି ଦୀର୍ଘାୟୁ ନୁହେଁ, ତାର ତାର ଜୀବନଟା ଅତି ସ୍ୱଳ୍ପ ଜୀବନ ଯିବ, ଭିତରେ ସମ୍ପର୍କ ବି ଅଛି, ଦରକାର ପଡ଼ିଲେ ସେମାନେ ଆଇବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।